जय जगन्नाथ। प्रिय दर्शक बंधु, आम सिद्धार्थ भक्ति परिवार तरफ आपण मानक समस्त को सादरे नमन। प्रतिदिन भली आमे आज कार्तिक महात्म्य नहीं आसी थी चतुर्थ अध्याय। आम सहित अच्छा श्रीमंदिर अनन्य सेवायत जे कि मानगोविंद महोदय आसतु आज तांकरी ठारु चतुर्थ अध्याय को श्रवण करिबा। ता पूर्वरु मु कहि रखुचि आमे सुनुथिले तृतीय अध्याय रे कार्तिक महात्म्यंकर जहाँ थिला शंखासुर बेद हरण। शंखासुर बेद चोरी करी नहीं सारिबा परे भगवान पाखु समस्ते जाइछंती, भगवान आश्वासना देइछंती एवं कौन सब नीति कही आम वर्णना करूँ। आज एवं आसत देखा मानगोविंद महोदय मुखर शुणा कौन आगे अच्छी चतुर्थ अध्याय। मानगोविंद महोदय आसंता काली एकादशी आसून्न शुक्ल मृग राशि वृक्ष धनिष्ठा पुण्यकाल सर्व मंगल जोग चल मीनस्व रूप सिंधु तीरे प्रवेश होंती जे जाहारे मुहि होई बे मत्स्य रूपे नदी सरित सिंधु व्यापी खोजी मारी बिवेद चोर जाओ संशय करी दूर हरि आदेश सिरे घेनी ब्रह्मा शंकर सुर मुनि विविध मीन रूप धरी प्रवेश हेले लुण बारी। सुंदर कथा टीए कहले भगवान, नीति कौन करिवा कथा तो कहीदेले यज्ञ एवं कार्तिक व्रत पालन पंचमकार त्याग निरामिष भोजन ए सब कथा तो तृतीय अध्याय कही सारी। एबे भगवान कहले कौन ना आसंता काली एकादशी। सुंदर कथा टीए जो एकादशी भगवान कहले आसंता काली एकादशी पुणी कौन ना आश्विन शुक्ल मृग राशि मृगशिरा नक्षत्र आश्विन मास शुक्ल पक्ष एकादशी तिथि। यही एकादशी तिथि आसंता काली यक्ष धनिष्ठा पुण्यकाल नक्षत्र पुणी एपटे कौन धनिष्ठा पुण्यकाल सर्वमंगल जोग समस्त मंगल जोग ही पड़ुची। मु कौन करी ना ठीक से ही समय रे मीन स्वरूप सिंधि उतीरे प्रवेश हुंती जेजारे मु मीन रूप को धारण करी। भगवान श्री जगन्नाथंकर दश अवतार न्याय रे जे अवतार प्रथम अवतार जहाकु मत्स्य अवतार बा मीन अवतार कहा जाए से मीन अवतार को महाप्रभु कहिले जे मु आश्विन शुक्ल एकादशी रे धारण करी। केमिति धारण करी खोजी मारी बेद चोर अर्थात धारण करी समुद्र रे पहुँची बेद चोर को खोजी खाली खोजी नी खोजिकी मारी एथिरे तिले मात्र संशय नाही माने जोटा कि निच्छक सत कथा माने भगवान जहाँ कहती ताही करती भगवान करो कथा रे तिले मात्र संशय न थाए द्विधा न थाए खेद न थाए माने अन्यथा हुए नी तेणु करी से कहले जाओ। तापर कौन कले विविध मीन रूप धरी विविध प्रकार मीन रूप धरी प्रवेश हेले लुणी बारी माने लुणी बारी कहा कहगला समुद्र कारण समुद्रर जल हूँ लुणिया तेणुक से विविध अर्थात गोटे मीन रूप आमर मीन रूप जो धरले प्रभु ए कथा तो आगक आसव कितु ये कहले विविध मीन रूप धरी ये गोटे विशेष विध विभिन्न प्रकार मीन रूप अन्य मीन मान समुद्र सा गोटे दर्शन कितु ये आगक जा कौन कहते भगवान एथु अंते जे सुण सती ए आदि अवतार कीर्ति कश्यप नामे तपचारी विंध्या पर्वते वास करी विष्णु संतोष प्रति आसे रही जे थिले चतुर्मासे से स्थाने सरस्वती नदी विंध्य पर्वत मूल भेदी दक्षिण सागर गामिनी से जले प्रत्यस्नान मुनि अण उदय स्नान सारी सूर्य प्रकाश संध्या करी देवता पितृ आवाहने संतोष करी जल दाने आदित्य अर्थे अर्घ्य तोली घेनिले उदक अंजलि। भागवतीय दर्शन रे मनुक कथा आसे पद्मपुराण दर्शन रे कश्यप ऋषि कथा आसे। दर्शक बंधु
ଏଇଠି ଯଦି ଆମେ ପୁରାଣକୁ ବ୍ୟାଖ୍ୟା କରିବାକୁ ଯିବା ବା ପୁରାଣ ପୃଷ୍ଠାକୁ ଆଲୋଚନା କରିବାକୁ ଯିବା, ତାହେଲେ ଏଥିରେ ଆମେ ଯେହେତୁ କାର୍ତ୍ତିକ ମହାତ୍ମାକୁ ଗୁରୁତ୍ୱ ଦେଇଥାଇଁ, ତେଣୁ ଆମେ କଶ୍ୟପ ଋଷିଙ୍କ ବିଷୟରେ ହିଁ ତାଙ୍କରି ଠାରୁ ହିଁ ଆଲୋଚନା ଜାରି ରଖିବା। କାରଣ ଏଠି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି କଶ୍ୟପ ଋଷିଙ୍କ କଥା। ତେଣୁକରି କଶ୍ୟପ ଋଷି କ'ଣ କରୁଥିଲେ, ସ୍ନାନ କରୁଥିଲେ କେଉଁଠି ନା ସୁନ୍ଦର ନଦୀଟିଏ। ସୁନ୍ଦର ନଦୀଟିଏ ହେଉଛି ଆଦି କୀର୍ତ୍ତି। କଶ୍ୟପ ନାମେ ତପଚାରି ବିନ୍ଧ ପର୍ବତେ ବାସ କରି ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହିଲେ ନା। ସିଏ ଯେଉଁ ନଦୀରେ ସ୍ନାନ କରୁଥିଲେ ସେ ନଦୀର ନାମ ହେଲା ବିନ୍ଧ୍ୟ ପର୍ବତ ମୂଳକୁ ଭେଦିକି ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲେ ଏବଂ ଦେବତା ପିତୃଙ୍କ ଆବାହନରେ ସନ୍ତୋଷ ଜଳ ସ୍ନାନ ଜଳଦାନ କରୁଛନ୍ତି। ଅର୍ଥ ଦେବ ଜଣେ ମଣିଷ ତେର ତିନୋଟି ଋଣ ଥାଏ, ଗୋଟିଏ ହେଲା ଦେବ ଋଣ, ଗୋଟିଏ ହେଲା ପିତୃ ଋଣ, ଆଉ ଗୋଟିଏ ହେଲା ଋଷି ଋଣ। ଏ ତିନୋଟି ଋଣରୁ ମୁକ୍ତ ହେବା ପାଇଁ ସେ ତିଳତର୍ପଣ ଦାନ କରେ। ତେଣୁ କଶ୍ୟପ ଋଷି କ'ଣ କରୁଛନ୍ତି ନା ଦେବ ପିତୃଙ୍କ ଆବାହନରେ ଜଳଦାନ ଦେଉଛନ୍ତି। ପ୍ରତ୍ୟେକ ଜୀବ ଯେତେବେଳେ ସ୍ନାନ କରିସାରନ୍ତି ସେମାନେ ଜଳ ଅଞ୍ଜୁଳି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ କିଛି ଆସୁ ନ ଆସୁ, ମନ୍ତ୍ର ତ ଅଛି ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସୋ ଜଗତପତେ ଅନୁକମ୍ପା ୟମାଂ ଭକ୍ତ୍ୟା ଗ୍ରହାଣାର୍ଘ୍ୟମ୍ ଦିବାକର। ଏଠି କ'ଣ ହେଲା, ଓଂ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମ, ଓଂ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମ, ଓଂ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମ। ଏଇ ଯେଉଁ ତିନି ଥର ମନ୍ତ୍ର ପଢ଼ିବା, ଯେଉଁମାନେ ମନ୍ତ୍ର ନ ପଢ଼ିପାରିବେ ମଧ୍ୟ ଗାଧେଇ ପଡ଼ନ୍ତୁ, ପୋଖରୀ ପୁଷ୍କରିଣୀରେ ସ୍ନାନ କରନ୍ତୁ, ଆପଣ କୂପମୂଳେ ସ୍ନାନ କରନ୍ତୁ, ଆପଣ ଯେକୌଣସି ସ୍ଥାନରେ ସ୍ନାନ କରନ୍ତୁ, ଆପଣ ଧରିଲେ ଆଞ୍ଜୁଳିରେ ଜଳ ନେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। କାରଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରି ଆପଣ ନମସ୍କାରଟିଏ କଲେ, ଆଉ କିଛି ମନ୍ତ୍ର ଆସୁ ନ ଆସୁ ପଢ଼ନ୍ତୁ ନ ପଢ଼ୁ, ତା ହିଁ କରିଛନ୍ତି ଏଠି। ସୂର୍ଯ୍ୟ ମନ୍ତ୍ର ପଢ଼ି ଜଳ ପିତୃଙ୍କୁ ମାନେ ଦେବ ପିତୃଙ୍କୁ ଶାନ୍ତି କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଜଳଦାନ ଦେଇଛନ୍ତି। କିଏ ସେ ନା କଶ୍ୟପ ଋଷି। ଏଇଠୁ ଦେଖିବା ଆଗକୁ କ'ଣ ହେଲା। ଏହି ସମୟେ ନର ହରି କ୍ଷୁଦ୍ର ସଫରୀ ରୂପ ଧରି ଋଷିଙ୍କୁ କଲେ ଉତପତି ଦେଖି ସନ୍ତୋଷ ମହାଜତି ମନେ ବିଚାରି ମା ଋଷି ଏମିନ ମାନ ଭୟ ଆସି ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ ଏବଂ ତ ବିଚାରି ମନରେ ରଖିଲେ କମଣ୍ଡଳ ନିରେ। ସୁନ୍ଦର କଥା। ଏହି ସମୟରେ ଦେବ କୁଟ ମାୟା ଦେବ ତାଙ୍କୁ ଜଣା ଦାନବେ ଏଥିରେ କାଳେ କାଳେ ବଣା। ସୁନ୍ଦର କଥାଟିଏ। ଏଇ ସମୟରେ କ'ଣ ହେଲା ନା କର ଅଞ୍ଜୁଳିରେ ଯେତେବେଳେ ଆଦିତ୍ୟଙ୍କୁ ନମସ୍କାର କରୁଛନ୍ତି ଦେବା ପାଇଁ ଜଳ ଉଠେଇଛନ୍ତି, ହଠାତ୍ ଆସିକି ସେଠି ଗୋଟିଏ ମୀନଟିଏ ଦେଖାଦେଲା। ଦୁଇଟି ଦର୍ଶନ ଦର୍ଶକ ବନ୍ଧୁ, ଜଳ ଉଠେଇଲା ବେଳେ ମୀନ ଆସୁ ବା ଉପରୁ ଗୋଟିଏ ମୀନ ତା ଦେହରେ ପଡ଼ୁ, ଏଇଟା ଗୋଟେ ଭଲ କଥା ଅଛି ଏଥିରେ। କ'ଣ, ଏହି ସମୟ ନରହରି କ୍ଷୁଦ୍ର ସଫରୀ ରୂପ ଧରି ଋଷିଙ୍କ କରେ ଉତ୍ପତ୍ତି ଦେଖି ସନ୍ତୋଷ ମହାଜତି ସଫରୀ। ଆମର ଗୋଟେ କଥା ନାହିଁ, ସଫରୀ ଫରଫରାୟତ ଛୋଟ ସାପ, ସେ ଅଳ୍ପ ଜଳରେ ସେ ଡେଉଁଥିବ। ଏ ଠିକ୍ ଛୋଟିଆ ମୀନଟିଏ ସଫରୀ, ଛୋଟିଆ ମୀନଟିଏ। ସେ ମୀନଟି ଯେତେବେଳେ ତାଙ୍କ ଆଞ୍ଜୁଳିରେ ଦେଖାଗଲା, ତେଣୁ ଇଏ ଭାବିଲେ କେଡ଼େ ସୁନ୍ଦର ମାଛଟିଏ ହେଇଛି, ତେଣୁ କ'ଣ କରିବେ ତାକୁ ଆଣିକି କାଳେ ଛାଡ଼ିଦେବେ, ପୁଣି ଅସୁବିଧା ହେବ, କୁଆଡ଼େ ଯିବ କ'ଣ କରିବ, ତାକୁ ସୁନ୍ଦର ଲାଗିଲା। ତେଣୁ ଋଷି କ'ଣ କଲେ, ଋଷିଙ୍କ ପାଖରେ ଥାଏ କ'ଣ ନା କମଣ୍ଡଳୁ, ଋଷି କମଣ୍ଡଳୁରେ ନେଇ ତାକୁ ରଖିଦେଲେ। ଏ କଥାର ଅର୍ଥ ଥିଲା, କାରଣ ଜଳରେ ତ ମୀନ ରହିବା ଯେ ତାକୁ ଛାଡ଼ି ଦେଇଥାନ୍ତେ, କିନ୍ତୁ କମଣ୍ଡଳୁରେ ଏଇଥିପାଇଁ ରଖିଥିଲେ ଯେ ଭାବିଲେ ବୋଧହୁଏ ମୀନଟି ଭୟ ପାଇକି ମୋ ଅଞ୍ଜଳିରେ ରହିଯାଇଛି, କାଳେ ତାକୁ ଅନ୍ୟ ମାଛକେ ଖାଇଦେବେ କି କ'ଣ କରିବେ, ଭୟ ପାଇଛି, ତେଣୁ ଏହାକୁ ସୁରକ୍ଷା ଦେବା ମୋ ଦାୟିତ୍ୱ ଧର୍ମ। ତେଣୁକରି ସେ କ'ଣ କଲେ, କମଣ୍ଡଳ ରଖିଲେ। କିନ୍ତୁ ବିଲକ୍ଷଣ ଦେଖନ୍ତୁ, କମଣ୍ଡଳରେ ମୀନ ରହିଲା, ମୀନ ରହିକି କ'ଣ ହେଲା, ତା କାୟା ବିସ୍ତାର କରିବାର ଲାଗିଲା। କାରଣ ଯିଏ ଭଗବାନ ନିଜେ, ଯାହାଙ୍କ କାମ ହେଉଛି ଗୋପଦ ସିନ୍ଧୁ ଅନଲ ଶୀତଲାଇ, ତେଣୁ ସିଏ ଯିଏ ମାନେ ଗାଈ ଖୁରାର ଜଳକୁ ସିନ୍ଧୁରେ ପରିଣତ କରିପାରନ୍ତି, ନିଆଁକୁ ଯିଏ ଶୀତଳ କରିପାରନ୍ତି, ତେଣୁ କମଣ୍ଡଳରେ ତାଙ୍କ କାୟା ବଢ଼ିଯିବାଟା କିଛି ବଡ଼ କଥା ସମ୍ଭବ କଥା। ତେଣୁ କମଣ୍ଡଳରେ, ଯେଉଁ କମଣ୍ଡଳରେ ଯେତିକି ଜଳ ଥିଲା, ମୀନର ଯେତେବେଳେ ଆକାର ବଢ଼ିଗଲା, ତାପରେ କ'ଣ କଲେ, ମୀନର ଆକାର ବଢ଼ିଗଲା ପରେ ଡାକ ପକାଇଲେ, ଡାକ ପକାଇଲା ପରେ ସେ କହିଲେ ଯେ ମୋତେ ଏଠି ଅଣନିଶ୍ୱାସୀ ଲାଗୁଛି, ମୋତେ ଏଠି ଜାଗା ପାଉନି, ମୁଁ ରହିବି କେଉଁଠି। ମାନେ ଯେତେବେଳେ ଆକାର ବଢ଼ିଗଲା, ତେଣୁ ପ୍ରକୃତ କଥା
ଜଣଙ୍କୁ ଆକାର ବଢ଼ିଗଲେ, ତାପରେ ପୁଣି ସେ କ'ଣ କଲେ ନା ତାକୁ ନେଇକି କିଛି କିଛି ମତ ଆସେ କଶ୍ୟପ ଋଷି ଯଦିଓ ନେଇଛନ୍ତି, କିଛି ଗୋଟେ କୁଣ୍ଡ ଭିତରେ ରଖିଥିଲେ। ସେ କୁଣ୍ଡ ଭିତରେ ଯେତେବେଳେ ରଖିଲେ କି ତାପରେ ଦେଖିଲା ବେଳକୁ ସେ କୁଣ୍ଡ ଭିତରେ ବି ସେ ତାକୁ ଆକାର ପାଉନି। ଋଷି ଆଶ୍ଚର୍ଯ୍ୟ ହେଲେ, ଘଟଣା କ'ଣ? ତଥାପି ଯେହେତୁ ମିନଟା ବଢ଼ିଯାଉଛି, ଏମିତି ହେଇପାରେ କିଏ କହିବ? ତେଣୁକରି ସିଏ ତାକୁ ସେଠୁ ନେଇକି ଗୋଟେ କୂପରେ ଛାଡ଼ିଲେ, ମାନେ କୁଣ୍ଡ ଭିତରୁ ନେଇ କୂପରେ ଛାଡ଼ିବା, କୂପ ତାଠାରୁ ଟିକେ ବଡ଼, କିନ୍ତୁ କୂପ ଭିତରେ ବଡ଼ ହେଲା ବେଳକୁ ସେ ମିନ ଡାକୁଛି, ଋଷି ମୋତେ ଏଠି ଜାଗା ପାଉନି, ମୁଁ ଏଠି ଅଣନିଶ୍ୱାସୀ ହେଉଛି। ମିନଟି କଥା କହୁଛି, ବଡ଼ ଆଶ୍ଚର୍ଯ୍ୟ। ତେଣୁ ମିନଟି କ'ଣ କଲା, ଯେତେବେଳେ ତାକୁ ଋଷି କୂପ ଭିତରୁ ବାହାର କଲେ, ଏଠି ଏକୁଟିଆ ଋଷି ଏତିକି କାଣ୍ଡ ଗୋଟେ ମିନକୁ କେମିତି ଉଠାଉଥିଲେ ତାହା ମଧ୍ୟ କିଛି ବ୍ୟତିକ୍ରମ ନୁହେଁ। ଯିଏ ଗୋଟିଏ ଜଳ ବିନ୍ଦୁରେ ବିରାଟ ରାକ୍ଷସକୁ ଧ୍ୱଂସ କରିଦେବେ, ମିନକୁ ଉଠାଇବାଟା ବି କିଛି ବଡ଼ କଥା ନୁହେଁ। ତେଣୁକରି ଋଷି ମିନଟିକୁ ଉଠାଇଲେ ବା କିଛି ସାହାଯ୍ୟ ନେଲେ, ତେଣୁ ଏସବୁ ଦର୍ଶନରେ ଆସେ ତାକୁ ନେଇ ଗୋଟିଏ ପୁଷ୍କରିଣୀରେ ଛାଡ଼ିଲେ। ପୁଷ୍କରିଣୀ ଅର୍ଥ କ'ଣ? କୂଅଠୁ ପୋଖରୀଟି ବଡ଼। ପୁଷ୍କରିଣୀରେ ଛାଡ଼ି ସାରିଲା ପରେ କ'ଣ ହେଲା, ତା ଭିତରେ ବି ସେ ତାର କାୟା ବିସ୍ତାର କଲା। ବଡ଼ ଆଶ୍ଚର୍ଯ୍ୟ, ଋଷି ଦେଖିଲେ ଘଟଣା କ'ଣ, ଇଏ କ'ଣ ଦିନକୁ ଦିନ ଖାଲି କାୟା ବିସ୍ତାର କରିବାର ଲାଗିଲାଣି, ଚିନ୍ତା କରିପାରିଲେନି, କହିଲେ ଆରେ ଇଏ ହଛ ଆଉ ଠିକ୍ ଅଛି, କାହିଁକି ତା କର୍ମ ସିଏ ଯଦି କରୁଛି ମୋ କର୍ମ ମୁଁ କରିବି, ଇଏ ମାଛ ଯେତେ ବଢ଼ୁଛି ବଢ଼ୁ, ମୋ ଧର୍ମ ହେଉଛି ମୁଁ ବଞ୍ଚେଇବି। ଅର୍ଥାତ୍ ପ୍ରଥମେ କମଣ୍ଡଳୁ, ତାପରେ ଆସିଗଲା କୁଣ୍ଡ, ଏଥିବା ଯଦିଓ କାର୍ତ୍ତିକ ମହାତ୍ମାରେ ଦର୍ଶନ ଦେଇନାହାନ୍ତି, ଅନେକ ଦର୍ଶନରେ ଆସେ। ତାପରେ କୁଣ୍ଡ ପରେ ଆସିଗଲା କୂପ, କୂପ ପରେ ଆସିଗଲା ସରୋବର, ମାନେ ତାପରେ ସେଠୁ ଆସିଗଲା ନଦୀ, ନଦୀ ପରେ ଆସିଲା ପୁଣି କ'ଣ ନେଇ ଦେଖିଲେ ଯେ ନଦୀରେ ଆଉ ତାକୁ ଜାଗା ହଉନି, ଶେଷକୁ ଯାଇକି ତାକୁ ପହଞ୍ଚେଇ ଦେଲେ କେଉଁଠି, ସମୁଦ୍ରରେ। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳନେ, ଏଇଠି ବଢ଼ିଆ କଥାଟି ଆସିଲା। କଶ୍ୟପ ଋଷି ସେତେବେଳକୁ ଜାଣିସାରିଲେଣି ମନେ ମନେ, ଏ ମିନ ସାଧାରଣ ମିନ ନୁହେଁ, ଇଏ କିଏ, ସେ ଗୋଟେ ମାୟାବୀ କୀତ ନୁହେଁ, ଆହୁରି ଗୋଟେ ଦର୍ଶନ। ତେଣୁକରି ସେ କ'ଣ କଲେ, ବେଦ ବଚନ ଗାଇ ଚାଲିଲେ, ବେଦ ବଚନ ଗାଇ ତାକୁ ନେଇ ସିନ୍ଧୁ ଜଳରେ ମେଲିଦେଲେ। ତାପରେ କ'ଣ ହେଲା, ଆସନ୍ତୁ ଯିବା। ଦେବଙ୍କ ହିତେ ଦୟି ତାରି ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ, ରଙ୍ଗ ଲୋଚନ ଦେହ ଶୋଭାଜେ ସନେ ବାଳର୍କ ପ୍ରଭା, ରଙ୍ଗ ଧର ରଙ୍ଗ ପୃଷ୍ଠ ମେରୁ ସମାନେ ମହାମୋଟ, ଗିରି ସଦୃଶ ପୁଚ୍ଛ ମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୁଏ ଟଳମଳ ସିନ୍ଧୁ ଉଚ୍ଛଳି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ ପର୍ବତ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ, ଲୁଚିଲେ ଅତି ଉର୍ଦ୍ଧ ଦେଶେ ଭୟେ କମ୍ପନ୍ତି ଦଶ ଦିଶେ, ସମୁଦ୍ରେ ପଶି ମହାମିନ ଚହଟି କରଇ ଗର୍ଜନ। ସୁନ୍ଦର କଥାଟିଏ ଦେଖନ୍ତୁ, ସମୁଦ୍ର ଭିତରେ ଗର୍ଜନ କରୁଛି ମହାମିନ, ମିନରୁ ମହାମିନ ରୂପ ଧାରଣ କଲା, ଯେତେବେଳେ ସମୁଦ୍ରରେ ଛାଡ଼ିଦେଲେ କାୟା ଯେତେବେଳେ ତାର ବିସ୍ତାର କରିଗଲା, ସମୁଦ୍ର ପଶିକି ଚହଟିକି ଗର୍ଜନ କରି ଚାଲିଲା ସେ ମିନ, ବିରାଟ ଗର୍ଜନ। ଏବେ ଆଗକୁ ଯିବା, କ'ଣ ହେଲା, ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେ ସନେ ମନ୍ଦର, ଜଳଧିତେ ସନକ ମତେ ରହିଲା ମତ୍ସ୍ୟ ପୁଛ ଗତେ, ସିନ୍ଧୁ ହୋଇଲା ଜଳ ଶୂନ୍ୟ ସୁଖୀ ଦିଶିଲା ସର୍ବମୀନ, ତାହାଙ୍କ ମଧ୍ୟ ଶଙ୍ଖା ସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି, ମିଳିଲେ ବଦରି କାବନେ ଦୈତ୍ୟ କମ୍ପଇମା ଭୟ ମାନେ, ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରି, ପବନ ପୂର୍ଣ୍ଣ କଲେ ଅଙ୍ଗ ତକ୍ଷଣେ ଶଙ୍ଖାତ ନୁ ଭାଙ୍ଗେ, ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ, ତାଜି ବଲ ଭିଲା ମୁକତି ରହିଲା ଶ୍ରେ କରି ଅସ୍ତି। ହରି ବୋଲ, କି ସୁନ୍ଦର କଥାଟିଏ, ଶଙ୍ଖାସୁର ଏତେ କାଣ୍ଡ କଲା ମୁକ୍ତି ଲଭିଲା। ଦର୍ଶକ ବନ୍ଧୁ, ମୁକ୍ତି କେମିତି ଲଭିଲା, ଯେତେବେଳେ ମତ୍ସ୍ୟ ଭଗବାନ ଯାଇ ପହଞ୍ଚିଗଲେ ସମୁଦ୍ର ଭିତରେ, ଆଗ ଜଳଗୁଡ଼ିକ ଗୋଟିଏ ପଟେ ଆରମ୍ଭ କରିଦେଲେ ଲାଞ୍ଜରେ, ଲାଞ୍ଜରେ ଜଳଗୁଡ଼ିକ ଆବଦ୍ଧ କରିସାରିବା ପରେ ଶଙ୍ଖାସୁରକୁ ଗୋଟିଏ ପଟେ ସେ ଦେଖିଦେଲେ, ଖୁସି ହେଇଗଲେ ଚକ୍ରଧର, ଯାହା ହଉ ଚୋରକୁ ପାଇଲେ ପୋଲିସ ଯେମିତି ଖୁସି ହେଇଯାଏ, ରଙ୍କ ଧନ ପାଇଲେ ଯେମିତି ଖୁସି ହେଇଯାଏ, ଦଶରଥ ରାମଚନ୍ଦ୍ରଙ୍କୁ ପାଇକି ଯେମିତି ଖୁସି ହେଇଯାଇଥିଲେ, ଯଶୋଦା ମା ନନ୍ଦ ରାଜା ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇକି ଯେମିତି ଖୁସି ହେଇଯାଇଥିଲେ, ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟ ରୂପରେ
ସେମିତି ଶଙ୍ଖାସୁରକୁ ଦେଖି ଖୁସି ହେଇଗଲେ। ସିନ୍ଧୁ ଜଳ ଶୂନ୍ୟ ହେଇଗଲା, ଲାଞ୍ଜ ବାଟ ସବୁ ଶୁଖିଗଲା। ତେଣୁ ଦେଖି ସାରିବା ପରେ କ'ଣ କଲେ, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି। ଏଠି ନିଗମ ଚୋର ଅର୍ଥାତ୍ ଯିଏ ହେଉଛି ଶଙ୍ଖାସୁର, ତାକୁ ଆଗ ବନ୍ଦୀ କଲେ ମହାପ୍ରଭୁ। ତାକୁ ବନ୍ଦୀ କରିସାରିବା ପରେ ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ମୋ ଭୟ ମନେ। ତାକୁ ଯଦିଓ ଆମର ଭାଗବତୀ ଅନୁଚିନ୍ତାରେ ମୃତ୍ୟୁ ସେଇଠି ଦେଇଛନ୍ତି, କିନ୍ତୁ ଏଠାରେ ଏକ ଦର୍ଶନ ଆସିଛି ତାକୁ ପଦ୍ମପୁରାଣ ଅନୁସାରେ, କାର୍ତ୍ତିକ ମହାତ୍ମା ଅନୁସାରେ, ଉତ୍ତରାଖଣ୍ଡର କାର୍ତ୍ତିକ ମହାତ୍ମା ଅନୁସାରେ, ମହାଦେବ ଦାସଙ୍କ ଲେଖା ଅନୁସାରେ ତାକୁ ବନ୍ଦୀ କରିଛନ୍ତି ମତ୍ସ୍ୟ ରୂପ ଧରି ଭଗବାନ ଗୋବିନ୍ଦ। ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ ତାକୁ ବନ୍ଦୀ କଲେ, ବନ୍ଦୀ କରିକି ବଦରିକା ବନକୁ ନେଲେ। ଅର୍ଥ ସେଠୁ ମୀନ ରୂପ ପରିତ୍ୟାଗ ହେଇଗଲା, ତାର ଅର୍ଥ ମୀନ ରୂପରେ ତ ବଦରିକା ବନକୁ ନେଇନାହାନ୍ତି, କାରଣ ମୀନର ଧର୍ମ ହେଲା ଜଳ ବିହୁନେ ମୀନ ନାଶ, ଜଳରେ ବଞ୍ଚିପାରିବନି ବିନା ଜଳରେ। ନିଜ ସ୍ୱରୂପକୁ ଆସିଛନ୍ତି, ଏଠି ତା ପୂର୍ବରୁ ବି ଲେଖିଛନ୍ତି, ନିଜ ସ୍ୱରୂପକୁ ଆସିସାରିଲା ପରେ କ'ଣ କଲେ, ତାଙ୍କୁ ନେଇକି ସିଧା ବଦରିକା ବନରେ, ବଦରିକା ବନରେ ନେଇଗଲା ପରେ ବଢ଼ିଆ କାମଟେ ଭଗବାନ କଲେ, ତା ଭୁଜକୁ ଧରିଲେ, ଦି ଭୁଜକୁ, ଭୁଜ ଦୁଇଟାକୁ ଧରିସାରିବା ପରେ ବଦନେ ବଦନ ସଞ୍ଚାରୀ, ସିଏ ଭୟ କରିଗଲାଣି, ତାର ଆଉ ମାନେ ଶକ୍ତି ନାହିଁ। କିନ୍ତୁ ଭଗବାନ ବଦନ ସଞ୍ଚାରୀ କହିବାର ଅର୍ଥ କ'ଣ ହେଇଛି ଜାଣିଛନ୍ତି, ଏଇଟା ବଢ଼ିଆ କଥା ହେଇଛି ଏଠି। ମାନେ ବଦନେ ବଦନ ସଞ୍ଚାରୀ କହିଲେ ଯିଏ କହିବ ଚାଲିଲା ବୋଧେ ମଲ୍ଲଯୁଦ୍ଧ କୁସ୍ତି, ନାହିଁ ସେଠି ମଲ୍ଲଯୁଦ୍ଧ କରିବାକୁ ପଡ଼ିନି। ଆଉ ତାକୁ ଧରି ପକେଇକି ତାକୁ କ'ଣ କଲେ, ବଦନେ ମାନେ ନିଜ ବଦନକୁ ସଞ୍ଚାରିବାର ଲାଗିଲେ, ଅର୍ଥ ଏଠି ମୁହଁଟାକୁ ନେଇକି ତା ମାନେ ଯେଉଁ ଲଗେଇଲା ପରେ ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁଭାଙ୍ଗେ, ସିଧାସଳଖ ତାକୁ ଫୁଙ୍କି ଦେଲେ। ଫୁଙ୍କି ଦେବାରେ କ'ଣ ହେଲା, ତା ଭିତରେ ଯେଉଁ ମାଂସ ଶୁଣିତ ଥିଲା ତାର ତନୁ ଗୁଡ଼ିକ ଭାଙ୍ଗିଗଲା। ଭଗବାନଙ୍କ ଫୁଙ୍କିବା ଦ୍ୱାରା ଶଙ୍ଖାସୁରର ସମସ୍ତ ତନୁ ଭାଙ୍ଗିଗଲା ପରେ କେବଳ ରହିଗଲା କ'ଣ ନା, ମାଂସ ଶୁଣିତ ଚର୍ମକେଶ ଉଡ଼ି ପଡ଼ିଲେ। ମାନେ ଉଡ଼ିକି ନାନା ଦେଶରେ, ଖାଲି ସେଇ ଗୋଟିଏ ଜାଗାରେ ନୁହଁ, ମାନେ ବଦ୍ରିକାରେ ଭଗବାନ ଫୁଙ୍କିଲେ ସିଏ ପଡ଼ିଲେ ଦୁନିଆ ସାରା, ନାନା ଦେଶରେ, ଖାଲି ଆମ ଦେଶ ଭିତରେ ନୁହଁ, ଏମିତିକି ଅନ୍ୟ ଦେଶରେ ମଧ୍ୟ ଯାଇକି ପଡ଼ିଛନ୍ତି। କେତେ ଗୁଡ଼ିଏ ଦର୍ଶନ ଆସୁଛି, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ଏଠି ବିଭିନ୍ନ କଥା, ସେ ଯାହା ବି ହଉ ଅନ୍ୟ ସ୍ଥାନମାନଙ୍କରେ ସେ ପଡ଼ିଲେ। ପଡ଼ିସାରିବା ପରେ ତାଜିବ ଲଭିଲା ମୁକତି, ରହିଲା ଆଶ୍ରେ କରି ଅସ୍ତିବ। ଦର୍ଶକ ବନ୍ଧୁଙ୍କ ପାଇଁ ଏଇଠି ଗୋଟେ ସୁନ୍ଦର କଥା ମାନୁବାବୁ, ଆମେ ବି ମଧ୍ୟ ଏଠି ଏତେ ଆଲୋଚନା କଲାପରେ ଆମକୁ ଏହା ଜଣାପଡ଼ିଲା ଯେ ବେଦ ଚୋରି କଲା, ବେଦ ଚୋରି କଲା ପରେ ତା ଭୟ ବି ହେଇଗଲା, ଶାସ୍ତି କାରଣ ସେ ତାର ଆଉ କିଛି ଉପକାରୀ କରିପାରିଲାନି, କାର୍ଯ୍ୟକାରୀ ଲଗେଇ ପାରିଲାନି, ଯାହା ତ ଉତ୍ପାତ କରିଥିଲା କରିଥିଲା। ରାକ୍ଷସମାନେ ତ ସ୍ୱଭାବରେ ଉତ୍ପାତ କରନ୍ତି ତାଙ୍କ କାମ, କିନ୍ତୁ ଭଗବାନ ଯେତେବେଳେ ତାକୁ ମାନେ ଫୁଙ୍କି ଦେଲେ, ତା ମାଂସ ଶୁଣି ତ ପଳେଇଲା, ତାର କେବଳ ସେ ମୁକ୍ତି ଲାଭ କରିଗଲା। ବଢ଼ିଆ କଥାଟେ ଏଇଠି ଦେଲେ ଭଗବାନ, ମାନେ ତାକୁ ମୁକ୍ତି ଦେଲେ। ଭଗବାନଙ୍କ ଯିଏ ତାଙ୍କ ସ୍ପର୍ଶ ଲାଗୁ, ତାଙ୍କ ଦର୍ଶନ ହଉ, ତାଙ୍କ ଦ୍ୱାରା ମରୁ, ଏମିତିକି ତାଙ୍କ ଭକ୍ତ ଦ୍ୱାରା ବି ଭଗବାନ ତାକୁ ମୁକ୍ତି ବି ଦିଅନ୍ତି, କିନ୍ତୁ ଏତେ ନିଜେ ସ୍ୱୟଂ ତାକୁ ଛୁଇଁଛନ୍ତି, ତେଣୁକରି ତାକୁ ମୁକ୍ତି ଦେଲେ, କେବଳ ଅସ୍ଥିଟି ରହିଗଲା। ସେ ଅସ୍ଥିଟି କ'ଣ ହେଲା ଏବେ ଦେଖିବା ଆମେ। ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାସ, ଦେଖି ସାନନ୍ଦ ଲକ୍ଷ୍ମୀନାହା, ବ୍ରହ୍ମାଙ୍କୁ ସମର୍ପିଲେ ତାହା, ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ, ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ, ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ, ଶିବ ସହିତ ସୁର ଗଣେ ଜଣାଇ ଗୋବିନ୍ଦ ଚରଣେ। କଥାଟି ଏଇଠି ଦେଖନ୍ତୁ, ଶଙ୍ଖାସୁର ଯେତେବେଳେ ବଧ ହେଇଗଲା, ସମସ୍ତେ ଆସି ଭଗବାନଙ୍କୁ ପ୍ରଣାମ କଲେ, ପ୍ରାର୍ଥନା କଲେ, ଏବଂ ଭଗବାନଙ୍କର ଗୁଣଗାନ କଲେ। ଭଗବାନଙ୍କର ଗୁଣଗାନ କରିବା, ଭଗବାନଙ୍କ ପ୍ରଶସ୍ତି ଗାନ କରିବା, ଭଗବାନଙ୍କର କଥାକୁ ପ୍ରଚାର ପ୍ରସାର କରିବା, ଭଗବାନଙ୍କ ପାଖରେ ସ୍ତୁତି କରିବା, ଭଗବାନଙ୍କୁ ସ୍ତବ କରିବା, ଏ ସମସ୍ତ ଦେବତାମାନଙ୍କ ଦ୍ୱାରା ସ୍ତବ କରିବାରୁ ଭଗବାନ ଗୋଟିଏ ସୁନ୍ଦର କଥା କିନ୍ତୁ କହିଲେ ତାର ଉତ୍ତରରେ, ଯେ ମୋତେ ଏତେ ଚଣା ଗଛରେ ଚଢ଼େଇବା ଦରକାର ନାହିଁ। ଏ କଥାଟି ଏଇଠି କ'ଣ ତାହେଲେ କରିବେ ନା, ତୁମେ କେବଳ ଗୋଟିଏ କାମ କର, ଦଶମୀ ଏକାଦଶୀ ଦ୍ୱାଦଶୀ ୟାକୁ ପାଳନ କର, ମୋତେ ସ୍ତୁତି କର, ସବୁ କର କିଛି ଦରକାର, କିନ୍ତୁ ତମେ ସ୍ତୁତି କର ନ କର, ମୁଁ ତୁମେ ଖାଲି ଏକାଦଶୀ ପାଳନ କର, ପୁଣି ଉଭୟ ପକ୍ଷର ଏକାଦଶୀ, ତାହେଲେ କ'ଣ ହବ, ଯମଦଣ୍ଡ ତାଙ୍କୁ ଆଉ ନ ହବ, ଆଗକୁ ଯିବା। ଏମନ୍ତ ଆଜ୍ଞା ପରମାଣେ, ବିଧାତା କହିଲେ ପୁରାଣେ,
कार्तिक व्रत एकादशी महिमा कहिले विशेष संसार जनंकु निस्तरी जे जाहा पूरे विजे करी कथा प्रसंगे नारायण कहिले पवित्र पुराण प्रकाश पद्म मुख जेणु पद्म पुराण नाम तेणु उत्तर खंड जे महिमा शुणी संतोष सत्य भामा तांक बल्लभ पाद तले अशेष भक्त जन मिले नमई महादेव दास दया सागर पीतवास। सुंदर कथा टे देखु भगवान आज्ञा देदेले तीनोटी धाम कथा कहीदेले भगवान कही सार कौन है ना जी जेझापुर को गले ब्रह्मा बैल लिखिले ब्रह्मा कौन करती सृष्टिकर्ता ब्रह्मा पालनकर्ता विष्णु संहारकर्ता शंकर ब्रह्माकर ये होगा बैल जहाँ कहते ब्रह्मा बिड़ीबिड़े वेद आ ब्रह्माकर सांगे सांगे पोतिर लेखाईगला जहाँ को कह जाए मदलापाजी आमर जहाँ आसा मदलापाजी जगन्नाथ मदलापाजी सी स्वतंत्र मदल मदल भली तो गड़े गड़े देखियो तत्कालीन समय जहाँ होता है टीपा ये ब्रह्मा बर्तन से करेणु ब्रह्मा समस्ते बैल बनैले निज निज पुर को गले कार्तिक मास केमी पालन करतिक मसमी प्रातः स्नान करपटे आमर एकादशी केमी व्रत पालन कर ये सब कहला कहीं कथा कहले ना भगवान मुख निस्तृत होती भगवान नाम पद्म पुराण मुख को पद्म चक्षु पद्म पद्म लोचन पद्म मुख पद्म पाद हृदय पद्म नाभि पद्म कंठ पद्म अर्थात महाप्रभु श्रेष्ठ पद्मर समाहार कारण ताए कला कंज दला अंजन बरकत विभिन्न प्रकार छाड़ दिंतु जोटा कि श्रीराम अरुण तरुण जो प्रसंग आसे तेणु महाप्रभु श्रेष्ठ पद्म मुखर निसृत हो पुराण नाम पद्म पुराण बोली नामकरण करणु महादेव दास या वर्णना कर देखु इति श्री पद्म पुराणे उत्तराखंडे कार्तिक महात्म्ये मत्स्य अवतार महिमा कथने वेद चौर शंखा सुरवधनामे चतुर्थाध्याय। सुंदर कथाटी नमई महादेव दास दया सागर पीतवास दया सागर विश्व जीवन हे तुमको करुणा सिंधु बोलिबाकु मन बळु नाही जेणु सिंधु तब कृपा बिंदु अर्थ से होचंती कोण ना दयार सागर क्षमार सागर अनंत सागर कृपा सागर कृपा निधि ये सब महादेव दास वर्णना करी शेष को कहले इति श्री पद्मपुराणे उत्तराखंड कार्तिक महात्म्ये मत्स्यावतार वर्णने अर्थात भगवान मत्स्यावतार वर्णना से कले आज चतुर्थ अध्याय को आम यही बाणी की विश्राम दवा एबे आमे माने समस्ते से ही मत्स्य भगवान को प्रणाम करिबा आपण मानू शुणुंट ये आग्रह सहकार आपण मानू शतकोटि नमन से मत्स्य भगवान को शतकोटि नमन जगन्नाथ महाप्रभु पाद तले शतकोटि नमन दामोदर मास को शतकोटि नमन आम पाखे जगन्नाथ जड़े सेवाक जी कि जगन्नाथ महाप्रभु अनन्य सेवायत मिलता शतकोटि नमन आउ एठी केवल एति की कहवा कार्तिक महात्म्य उद्देश्य जय जगन्नाथ जय जगन्नाथ जय जगन्नाथ।